ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି କ୍ରିସ୍ପି ଆଳୁ ଚିପ୍ସ। ତ ଆଳୁ ଚିପ୍ସ କରିବା ପାଇଁ ମୁଁ 5ଟି ଆଳୁ ନେଇଛି। ତ ଆଳୁ ନେଇକି ଭଲ ଭାବରେ ଧୋଇ ଦେଇଛି। ତାକୁ ଯେତେବେଳେ ଧୋଇବେ ତାକୁ ପାଣିରେ ପକାଇଦେବେ ସାଙ୍ଗେ ସାଙ୍ଗେ, ନହେଲେ ନାହିଁ ସେ କଳା ହେଇଯିବ। ତ ଆଳୁକୁ କଟର ସାହାଯ୍ୟରେ ଭଲ ଭାବରେ କାଟିକି ପାଣିରେ ପକାଇ ଦେଇଛି। ତାପରେ ଦେଖନ୍ତୁ ମୁଁ ଏମିତି ଯେମିତି ପତଳା କରି କାଟିଛି, ସବୁ ସାଇଜ୍ ହିଁ ଏମିତି ରହିବ। ଦେଖନ୍ତୁ ଏମିତି ହିଁ କରିବେ, ଦେଖିବାକୁ ବି ସୁନ୍ଦର ଲାଗିବ। ତାପରେ ପାଣି ଏପଟେ ଫୁଟେଇ ଦେଇଛି। ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ ସେଥିରେ କଟା ଯାଇଥିବା ଆଳୁକୁ ପକାଇଦେବେ। ପାଣି ଫୁଟିଲା ପରେ ତାକୁ ଭଲ ଭାବରେ ମଝିରେ ମଝିରେ ଚେକ୍ କରୁଥିବେ ଟାଣ ଅଛି କି ନରମ ହେଲେ। ଯେତେବେଳେ ନରମ ହେଇଯିବ ତାକୁ ଆଣିକି ଛାଣିଦେବେ। ଛାଣି ସାରିଲା ପରେ ତାକୁ ନେଇକି ଖରାରେ ଶୁଖେଇବେ। ଦେଖନ୍ତୁ ମୁଁ ଯେମିତି ଗୋଟେ ଗୋଟେ କରି ଶୁଖଉଛି, ସେମିତି ଗୋଟେ ଗୋଟେ କରି ଶୁଖେଇବେ, ନହେଲେ ସେ ଲାଗିଯିବ। ତାପରେ ଖରାରେ ମଝିରେ ମଝିରେ ଯାଇକି ତାକୁ ଓଲଟେଇ ଦେଉଥିବେ। ଯେତେବେଳେ ଭଲ ଭାବରେ ଶୁଖିଯିବ ତାକୁ ଆଣିବେ। ଆକୁ 6 ମାସ ଖଣ୍ଡେ କି ବର୍ଷେ ଆକୁ ଷ୍ଟୋର କରି ରଖିପାରିବେ। ଦେଖନ୍ତୁ କେମିତି ଧଳା ଧଳା ହେଇଛି। ତ ଦେଖନ୍ତୁ ମୁଁ କେମିତି ଛାଣୁଛି। ତେଲଟା ବେଶୀ ହାଇ କି ଲୋ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ। ତ ଏହାକୁ ଛାଣି ସାରିଲା ପରେ ସେଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇକି, ନହେଲେ ଆପଣଙ୍କ ପାଖରେ ଯଦି ପେରି ପେରି ମସଲା ଥିବେ ପକାଇବେ।